ଯମୁନା କୂଳରେ କିଏଲୋ ବଇଁଶୀ ବଜେଇ ଦିଏଲୋ। ଜୟ ଜଗନ୍ନାଥ। ଏ ହେଉଛନ୍ତି ସେହି ବଂଶୀ ବଟ। ସେଦିନ ଥିଲା ଶରତ ପୂର୍ଣ୍ଣିମା। ପୂର୍ଣ୍ଣିମାର ପୂର୍ଣ୍ଣ ଚନ୍ଦ୍ରରେ ଜ୍ୟୋତ୍ସ୍ନା ଭରା ଶୀତଳ ଆନନ୍ଦମୟୀ ରାତ୍ରିରେ ଭଗବାନ ଶ୍ରୀକୃଷ୍ଣ ଏହି ବଂଶୀ ବଟ ମୂଳରେ ତାଙ୍କର ଭୁବନ ମୋହନ ବଂଶୀକୁ ବଜାଇଥିଲେ। ବଂଶୀର ସୁମଧୁର ଧ୍ୱନି ତିନି ଲୋକ ଆଉ 14 ଭୁବନରେ ଗୁଞ୍ଜରିତ ହୋଇଥିଲା। କିନ୍ତୁ କେବଳ ଯେଉଁମାନଙ୍କ ପାଖରେ ମାୟା ହରଣ ହୋଇଥିଲା ସେହି ଗୋପୀମାନେ, ସେହି 16 ସହସ୍ର ଗୋପୀମାନେ ଏହି ବଂଶୀର ଧ୍ୱନିକୁ ଶୁଣିବାକୁ ସକ୍ଷମ ହୋଇଥିଲେ। ଘର ସଂସାର ସ୍ୱାମୀ ଓ ସବୁକିଛି ଛାଡ଼ି ସେମାନେ ଧାଇଁ ଆସିଥିଲେ ଏହି ଯମୁନା କୂଳରେ ଥିବା ବଂଶୀ ବଟର ମୂଳକୁ। ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ର ଯେତେବେଳେ ଯମୁନାର ଯେଉଁ ବହି ଯାଉଥିବା ତରଙ୍ଗ ଉପରେ ପଡ଼ିଥିଲା, ସେତେବେଳେ ମନେ ହେଉଥିଲା ଯେମିତି ଲକ୍ଷ ଲକ୍ଷ ହୀରାଖଣ୍ଡମାନ ନାଚି ନାଚି ଯାଉଛନ୍ତି। ବିଭିନ୍ନ ସୁଗନ୍ଧିତ ପୁଷ୍ପର ଅପୂର୍ବ ବାସ୍ନାରେ ମହକି ଯାଉଥିଲା ଏ ସାରା ବୃନ୍ଦାବନ। ଆଜି ଯେତେ ଗୋପୀ ସେତେ କୃଷ୍ଣ, ଏକମ ନିତ୍ୟମ୍ ବିମଳମଚଳମ୍ ସର୍ବାଧି ସାକ୍ଷୀଭୂତମ୍। ଏହି ସେହି ଅପୂର୍ବ ବଂଶୀ ବୃକ୍ଷ, ବଂଶୀ ବଟ ଆଜି ବି ମନେ ପକାଉଛି ସେହି ମହାରାସର ଅପୂର୍ବ ଲୀଳାକୁ। ଆଉ ଥରେ ସେ ବଂଶୀ ବଜାଓନା ପ୍ରଭୁ, ଭୁବନ ମୋହନ ବଇଁଶୀକୁ ପ୍ରଭୁ ଆଉ ଥରେ ଦିଅ ବଜାଇ। ସମସ୍ତଙ୍କୁ ଜୟ ଜଗନ୍ନାଥ।